Agora que ele é aqui. Oh!
ସମସ୍ତଙ୍କୁ ଅନୁରୋଧ ଗୋଟେ ଲାଇକ୍ କରିଦିଅନ୍ତୁ। Oh।
Thank you.
Oh,
ସମସ୍ତ ଅନୁରୋଧ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ହଁ ଆମର ରଞ୍ଜିତ ଦାପୋଡ ଗୁରୁ ଦର୍ଶକ ଅଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ମାନେ ଏଇ ଦଳର ତାଙ୍କର ନୃତ୍ୟ ଶେଷ ହେଲା ପରେ ସମୟ ନିର୍ଦ୍ଧାରିତ ହେବ। ଏ ହେଉଛନ୍ତି ଆମ ରଞ୍ଜିତା ପୋଡ ଗୁରୁଙ୍କ ତାଙ୍କ ଝିଅ ଆମ ଗାଁରେ ଝିଅ କେମିତି ନୃତ୍ୟ କରିଛନ୍ତି।
Hare Krishna, Hare Krishna, Krishna Krishna, Hare Hare.
Yeah.
Yeah.
Hare Krishna, Hare Krishna, Krishna Krishna, Hare Hare.
Hare Krishna,
ଓଡ଼ିଶାର କଥା ଧନ୍ୟବାଦ ରାହୁଲ ଗୁଡ଼ା ବାଳିକା ସଂକୀର୍ତ୍ତନ ଦଳ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ହରେ କୃଷ୍ଣ ହରେ କୃଷ୍ଣ
ପକଡ଼ିଲେ ଠିକ ଅଛି। नृत्य परिवेशन करछंती करापुर संकीर्तन मंडली धर्मगढ़ ब्लॉक तलाहांडी। वाओ बहुत सुंदर नृत्य आपण मान समस्त लाइक शेयर करंतु आराम रे देखंतु। Hare Krishna, Hare Krishna, Krishna Krishna।
ସାମିଲ ହେସିର ବିଜିତରାମ ଭାଇ Oh, okay.
I'm
Hare Rama, Hare Rama, Rama Rama, Hare Hare.
जाउची खाई सारी कासला पर पुनी लास्टिंग करबी धन्यवाद